ବନ୍ଧୁଗଣ, ନମସ୍କାର। ଛୋଟ ଛୋଟ ଭିଡ଼ିଓ ବାର୍ତ୍ତା ମାନେ ଦେବାର ବହୁତ ଆବଶ୍ୟକ ରହୁଛି। ସେଥିଲାଗି ଏଗେନ୍ ଏ ଭିଡ଼ିଓ ବାର୍ତ୍ତାଟା ଦେବାର ଲାଗି ମୁଇଁ ଚେଷ୍ଟା କରୁଛେ। ଆଜି ଗୋଟେ ଛୋଟିଆ ବିଷୟ ଉପରେ ଆମେ ଆଲୋଚନା କର୍ମା। ଏତାର ଆବଶ୍ୟକତା ବହୁତ ରହିଛି ଆମର ସମାଜ ଲାଗି। ଏଇଟା ନାଇଁ ଭାବେ କୌଣସି ପ୍ରକାରର ମୁଇଁ ଆଡ଼ଭାଇସ୍ ଦଉଛେ ବୋଲି। କାଁ ହେଲା, ଆପଣଙ୍କର ନିଜର ବୁଦ୍ଧିମତ୍ତାର ପରିଚୟ ଆପଣ ନିଜେ ହିଁ ସୁରକ୍ଷିତ ରଖିପାରିବେ। ଏଥିରେ କୌଣସି ଉପଦେଶର ଆବଶ୍ୟକତା ନାଇଁ ରହିବାର ଦରକାର। କିନ୍ତୁ ଏଇଟା ବହୁତ ଜରୁରୀ ଆପଣଙ୍କୁ କିଛି, ଆପଣମାନଙ୍କୁ କିଛି କହିବାର ଲାଗି। The uses of Android phone, mobile ଯେନ୍ଟା ଆମେ କହୁଛୁ, ଇତାର ସମ୍ବନ୍ଧୀୟ ସଂକ୍ଷିପ୍ତ ଧାରଣା ଆପଣଙ୍କୁ ଦେମି। ଦେଖୁନ୍, ଆଜି ଆମେ ସଭ୍ୟତାର କ୍ରମୋତ୍କର୍ଷ ଫଳରେ ଆମେ ଗୋଟେ ଉନ୍ନତ ଶିଖରରେ ପହଞ୍ଚି ସାରିଛୁ। ଆଜି ମୋବାଇଲରେ ଆମେ କଥାବାର୍ତ୍ତା ହେଉଛୁ। ଇଣ୍ଟରନେଟ୍ ଜରିଆରେ ପୃଥିବୀର ସବୁ କିଛି ଇନଫର୍ମେସନ୍ ଆମେ ପାଇପାରୁଛୁ, ଭଲ ଆଉ ମନ୍ଦ ବୋଥ୍। ତ କଥା ହେଉଛି, ଆମେ ମୋବାଇଲକେ ଭଲ ୟୁଜ୍ କରବାର ବହୁତ ଏସେନ୍ସିଆଲ୍। ଆମେମାନେ ଭଲ ଆକାରରେ ୟୁଜ୍ କର୍ମା, ଆମର୍ନୁ ଛୋଟ ଛୁଆମାନେ, ଆମର୍ ପୁଅ ଝିଅମାନେ, ସେମାନେ ବି ଆମର୍ନୁ ଶିଖିକରି ଭଲ ୟୁଜ୍ କରିବେ। ଏଇଟା ତ ନିହାତି ସତ କଥା, ଆପଣମାନେ ଜାଣିଛନ୍। ଇତାର ବାବଦରେ ବିଶେଷ କିଛି ମୁଇଁ ନାଇଁ କହେ। କିନ୍ତୁ ମୋବାଇଲର କେତେଟା ସ୍ୱତନ୍ତ୍ର ନିୟମ ଏବେ ନିଜେ ବିଭିନ୍ନ କମ୍ପାନୀ ଆଉ WHO ଜାରି କରିছে ଆମର ସ୍ୱାସ୍ଥ୍ୟର ଲାଗି, ସେଟା ସେ ଉପରେ ଆଲୋଚନା କରବାର ଲାଗି ଆଜି ମୁଇଁ ଚାହିଁଲି। ଦେଖୁନ୍, ପହଲା କଥା ତ ହେଲା ଟାଇମିଂ। ଆମର ମନୁଷ୍ୟମାନଙ୍କର timing is very important for everybody. Time and tide wait for none. ଯଦି ଗୋଟେ ମିନିଟ୍ ଟାଇମ୍ ବି, ଗୋଟେ ସେକେଣ୍ଡ ଟାଇମ୍ ବି ପଳେଇ ଯାଏସି, that will never come back. ସେଟା ଆଉ ଥରେ ନାଇଁ ଆସେ। ତ କଥା ହେଉଛି, ଗୋଟେ ପାଖରେ ସମୟର ମୂଲ୍ୟ ଆଉ ଦୁଇ ନମ୍ବର ଜିନିଷ ହେଲା, ଆପଣମାନେ ନିଜର ଦିହିକେ ଜଗବାକେ ପଡ଼ବା। ଯେତେବେଳେ ଆମେ କଥା ହେଉଛୁ ମୋବାଇଲରେ, ଆପଣମାନେ ଶୁଣିକରି ଏଇଟା ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୋବାଇଲଟା ଆମର୍ କାନରେ ଲାଗୁଛି, ସେତ୍କି ବେଳେ ଗୋଟେ ରେଡ଼ିଏସନ୍ କ୍ରିଏଟ୍ ହେସି ଥ୍ରୁ ଆୱାର ଇୟର୍ ଲେୟର୍। ସେ ଭିତରୁ ପର୍ଦାକେ ଦେଇକରି ଆମର୍ ଡାଇରେକ୍ଟଲି କନେକ୍ଟ ଅଛେ ମୁଣ୍ଡକେ, ବ୍ରେନ୍କେ କନେକ୍ସନ୍ ଅଛେ। ଆମେ ଯଦି ଏକ୍ସପର୍ଟମାନଙ୍କୁ ପଚରାମା, ଡକ୍ଟରମାନେ, ନ୍ୟୁରୋଲୋଜିଷ୍ଟ ସ୍ପେଶାଲି ମାନଙ୍କୁ ପଚରାମା, ଇଏନ୍ଟି ବାଲେକୁ ପଚରାମା, ସେମାନେ ଏ ବାବଦରେ ସ୍ୱତନ୍ତ୍ର ଆକାରରେ ଉପସ୍ଥାପନା କରିପାରିବେ। ବହୁତ ଜଲ୍ଦି ଡକ୍ଟରଙ୍କର ପାଖରେ ବି ବସିକରି ଆମେ ଆଲୋଚନା କର୍ମା। ତ ଯେତେବେଳେ ଆମେ ଲମ୍ବା ସମୟ ଧରି କଥା ହେଉଛୁ ଜଣେକର ପାଖରେ କାନରେ ଫୋନ୍ ଦେଇକରି, ସେତ୍କି ବେଳେ ସେ ରେଡ଼ିଏସନ୍ଟା ବହୁତ ଜୋର ପ୍ରଭାବିତ କର୍ସି ଆମର୍ କାନକେ, କାନର କେନ୍ ସ୍ଥଳୀକେ ଇଫେକ୍ଟ କର୍ସି ଆଉ ଭେନ୍ ଥ୍ରୁରେ ଆମର୍ ମସ୍ତିଷ୍କ ପର୍ଯ୍ୟନ୍ତ ଆନ୍ଦୋଳିତ କର୍ସି। ଇ ସମ୍ବନ୍ଧରେ ଆଲୋଚନା କର୍ମା। ଇତାର ବେଡ୍ ଇଫେକ୍ଟ ରହିଛେ ଯଦି ଆମେ ଜଣକର ପାଖରେ ଲମ୍ବା ସମୟ କଥା ହେବା। ତ ବିଷୟବସ୍ତୁଟା ସେଟା ଏ ଯେ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ କଥା ହେବାକେ ଆଭଏଡ଼ କର୍ମା ଆଉ ଡାଇରେକ୍ଟଲି ମୋବାଇଲକେ କାନରେ ରଖିକରି କଥା ହେବାଟାକେ ଆଭଏଡ଼ କର୍ମା। ସ୍ପିକର ଦେଇକରି ଆମେ କଥା ହେବା ମ୍ୟାକ୍ସିମମ୍ ସମୟ। ଯେତେବେଳେ ବି ଆପଣ ସମୟ ପାଉଛନ୍, ଘର ଭିତରେ ଅଛନ୍, ହଁ, ଘର ବାହାରେ ଥିଲେ ଆପଣ କଥା ହଉନ୍ ଡାଇରେକ୍ଟଲି, କିଛି ମନା ନାଇଁ ନ। କିନ୍ତୁ କମ୍ ସମୟ ଲାଗି ଆପଣମାନେ ଆଡ଼ଭାଇସ୍ କରୁନ୍ ସାମ୍ନା ବାଲା କି ଆପଣଙ୍କର ଯିଏ କଥା ହେଉଛନ୍, ସର୍ଟକଟ୍ କଥା ହେବେ। ଏବେ ଦେଖୁନ୍, ମୋବାଇଲ ଗୋଟେ ସମସ୍ତ ହାତ ପାହାନ୍ତାରେ ମୋବାଇଲ ହେଲା, ଫ୍ରିଲି ସମସ୍ତେ ଆକ୍ସେସ୍ କଲା ଭଳିଆ କରୁଛନ୍। ଅପର୍ଯ୍ୟାପ୍ତ ପଇସା ବୋଇଲେ ଚଳବା। ଏବେ ଏନ୍ତା ଟାଇମ୍ ହେଇଗଲାନ, ବିନା ମୋବାଇଲରେ ଆପଣମାନେ ଆଉ ନାଇଁ ଚଳି ପାରବାର୍, କିନ୍ତୁ ତାର ସଦୁପଯୋଗ ହେବାର ଦରକାର। ତ ମ୍ୟାଟର୍ କରୁଛେ ଗୋଟେ ଆମର୍ ହେଲ୍ଥକେ ଯେ ସିଭିୟରଲି ଆମେ ଡ୍ୟାମେଜ୍ ହେବାକେ ବସ୍ମା। ତ ସାମ୍ନା ବାଲାକେ ସବୁବେଳେ ଆପଣ ସୁଝାବ ଦଉନ୍ ଯେ ମୋର ପ୍ରିନ୍ସିପଲ୍ ହଉଛେ କମ୍ ସମୟ କଥା ହେବାର୍, ସର୍ଟକଟ୍ କଥା ହେବାରଟା। ସ୍ପିକର ଦେଇକରି ଇନ୍ ହାଉସ୍ ଆମେ କଥା ହେବା। ତ ଏଇ ଦୁଇଟା ଜିନିଷକେ ଆମେ ଯଦି ଆଭଏଡ଼ କରିଦେମା, ତ ନିହାତି ଭାବରେ ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଠିକ୍ ରହିବା। ଅଦରୱାଇଜ୍ ଆମର୍ ଯେତେବେଳେ ବୟସ ବଢ଼ି ବସ୍ବା, ସେତ୍କି ବେଳେ ଆମେ ବହୁତ କିଛି ଅସୁବିଧାରେ ପଡ଼ବାକେ ପଡ଼ବା। ଏଇଟା ଧୀରେ ଧୀରେ ଜଣା ପଡ଼୍ସି। ନ୍ୟୁରୋଲୋଜିକାଲ ଇଫେକ୍ଟ ରହିବା, ନାନା ପ୍ରକାର ଆପଣଙ୍କର ନର୍ଭସ୍ ସିଷ୍ଟମ୍ରେ ଡାଇରେକ୍ଟଲି ଆନ୍ଦୋଳିତ କରବା ମୋବାଇଲ। ତ ସେଥିଲାଗି ଏଇଟା ସଜେସନ୍ ଆଏ ଆପଣମାନଙ୍କୁ ଯେ ମୋବାଇଲରେ ଆମେ ସର୍ଟକଟ୍ କଥା ହେମା, ଆବଶ୍ୟକ ସ୍ଥଳେ କଥା ହେମା। କିନ୍ତୁ ଆଉ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, you should keep away from the earbuds. ଇୟରବଡ଼ରୁ ଆପଣମାନେ ଟିକେ ଦୂରରେ ରହିବେ। ଏଇଟା ଡାଇରେକ୍ଟଲି ଡ୍ୟାମେଜ୍ କରବା ଆପଣଙ୍କୁ। ଯେନ୍ମାନେ ମ୍ୟୁଜିକ୍ ଶୁଣୁଛନ୍, ଯେନ୍ମାନେ ସବୁବେଳେ ଇୟରଫୋନ୍ ୟୁଜ୍ କରି କରି ଆପଣମାନେ ବସୁଛନ୍, that will directly effect to your nervous system, effect to your brain and sequentially ଆପଣ ଗୁଡ଼ାଏ ଅସୁବିଧାରେ ପଡ଼ବାକେ ଯିବେ। ତ ସେଥିଲାଗି ଦେଖୁନ୍, ସବୁଥିରୁ ଆଜି ଗୋଟେ ବଡ଼ ଜିନିଷ ହେଲା ଲୋକ ମୋବାଇଲର ୟୁଜ୍ ଲାଗି ଘଣ୍ଟା ଘଣ୍ଟା କଥା ହେବା। ଇଭେନ୍ ମୁଇଁ ଦେଖିଛେ, ପୁରା ମାନେ ଫ୍ୟାମିଲି ବସିକରି ଗପସପ କରୁଛନ୍। ଜଣେ ଭଉଣୀ ଆଉ ଜଣେ ଭଉଣୀର ସାଙ୍ଗରେ ଘଣ୍ଟା ଘଣ୍ଟା କଥା ହେବେ, ଜଣେ ଭାଇ ଆଉ ଜଣେ ଭାଇର ସାଙ୍ଗରେ ଘଣ୍ଟା ଘଣ୍ଟା କଥା ହେବେ, ଜଣେ ଫ୍ରେଣ୍ଡ ଆଉ ଜଣଙ୍କର ସାଙ୍ଗରେ ଫ୍ରେଣ୍ଡ ସାଙ୍ଗରେ ଘଣ୍ଟା ଘଣ୍ଟା କଥା। ତ ଇତାର ଫଳରେ କେବଳ ଆପଣଙ୍କର ସିନା ଆଦାନ ପ୍ରଦାନ କଥାରେ ହେଉଛି, କିନ୍ତୁ ଡାଇରେକ୍ଟଲି ଆପଣଙ୍କର ହେଲ୍ଥକେ ଡ୍ୟାମେଜ୍ କରୁଛି। ଦେଖିବେ ଆପଣ, ଅନୁମାନ କରିବେ, ମୁଣ୍ଡ ବଥା, that is also a common disease for everybody, ସମସ୍ତଙ୍କର ଲାଗି। ଅନିଦ୍ରା ପ୍ରୋବ୍ଲେମ୍, ସିଜୋଫେନିଆ ବେମାରୀ ଆଉ କେନ୍ଥିର୍ ଲାଗି ହେଉଛି? ବାଇପୋଲାର ଡିଜିଜ୍ ମାନେ କେନ୍ଥିର୍ ଲାଗି ଡେଭଲପ୍? ଆଜିକାଲି ସାଇକେଟ୍ରିଷ୍ଟ ମାନେ ବି ସଜେଷ୍ଟ କରୁଛନ୍ ଯେ ଆପଣମାନେ କମ୍ ସେ କମ୍ ୟୁଜ୍ କରୁନ୍ ମୋବାଇଲ, ଘଣ୍ଟା ଘଣ୍ଟା କଥା ନାଇଁ ହଉ। That will directly effect your brain. ତ ବନ୍ଧୁଗଣ, ଆମେ ଟିକେ ଏଥିର୍ଲାଗି ସତର୍କ ରହମା। ମୋବାଇଲ ୟୁଜ୍ କରୁନ୍, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଘଣ୍ଟା ଘଣ୍ଟା କଥା ହେବାକେ ଆଭଏଡ଼ କର୍ମା। ସାମ୍ନା ବାଲାକେ ସୁଝାବ ଦେମା ଯେ ଆପଣ ଘଣ୍ଟେ କଥା ହେଲେ ମୁଇଁ ବିଲକୁଲ ମାନେ କଥା ନାଇଁ ହୁଏ, ସର୍ଟକଟ୍ ଆମେ କଥା ହେମା। ଯଦି 100ଟା ଫୋନ୍ ପର୍ ଡେ ଆପଣ ଦେଖିବେ ଆପଣଙ୍କର ଲିଷ୍ଟରେ, ଦିନକ 100 ଜଣଙ୍କର କଥା ହେମା। ଅଧା ଘଣ୍ଟା ଲେଖାନ୍ ଯଦି କଥା ହେଲା, 20 ମିନିଟ୍ ଲେଖାନ୍ ବି ଯଦି କଥା ହେଲା, ଆପଣ ହିସାବ କରିଦଉନ୍ ଆପଣଙ୍କର ସମୟ ବି କେମିତି ନଷ୍ଟ ହେଲା। ଷ୍ଟାର୍ଟିଂରୁ ମୁଁ କହିଲି, it is co-related to the timing and both health issues. ତ ବନ୍ଧୁଗଣ, ଏଇଟାକେ ଟିକେ ଧ୍ୟାନ ଦେବେ। ଛୋଟ ଛୋଟ ଜିନିଷ ମାନେ ଏଥରକ ଆମେ ଆଲୋଚନା କର୍ମା ଆଉ ସେଟା ଯେତେ ହେବା, ଏଥିରୁ ଅନ୍ୟମାନଙ୍କୁ ବି ଆମେ ପ୍ରେରଣା ଦେବା। ବହୁତ ଧନ୍ୟବାଦ।